ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ତ୍ରୀକୁ 3 ଲକ୍ଷ ଟଙ୍କାରେ ବନ୍ଧା ରଖିଲା ସ୍ୱାମୀ। ବିବାହ ମଣ୍ଡପରେ ହୋମାଗ୍ନିକୁ ସାକ୍ଷୀ ରଖି 7 ଫେରା ଘୁରି 7 ଜନ୍ମକୁ ଅର୍ଦ୍ଧାଙ୍ଗିନୀର ମାନ୍ୟତା ଦେଇ ମଥାରେ ସିନ୍ଦୁର ମାଖିଥିବା ସ୍ୱାମୀଟିଏ ଯେ ଶେଷରେ ତାକୁ ସୁଦୂର ତାମିଲନାଡ଼ୁର କମ୍ପାନୀ ମାଲିକ ନିକଟରେ ବନ୍ଧା ରଖି ଦ୍ୱିତୀୟ ବିବାହ ଦେଖିବାର ସ୍ୱପ୍ନ ଦେଖିବ, ନିଶ୍ଚିତ ଭାବେ ଏହା ପୁରୁଷ ଜାତି ପାଇଁ କଳଙ୍କ। କିନ୍ତୁ ଏଭଳି ଏକ ଘଟଣା ଘଟିଛି ବାସୁଦେବପୁର ଥାନା କିସ୍ମତ କୁସୁମପୁର ପଞ୍ଚାୟତରେ। ତେବେ ଆଜି ବାସୁଦେବପୁର ଥାନାରେ ନିର୍ଯାତିତା ପତ୍ନୀ ଦେଇଥିବା ଅଭିଯୋଗ ପତ୍ର ମୂଳେ ଆଜିକୁ 10 ବର୍ଷ ତଳେ ସୁଦର୍ଶନପୁର ପଞ୍ଚାୟତର ନୟନାନନ୍ଦ ନାୟକଙ୍କ କନ୍ୟା ସସ୍ମିତା ସ୍ଥାନୀୟ କିସ୍ମତ କିସ୍ମପୁର ପଞ୍ଚାୟତର ରାଜେନ୍ଦ୍ର ଘଡ଼ାଇଙ୍କୁ ବିବାହ କରିଥିଲେ। ପରିବାରର ଆର୍ଥିକ ଅବସ୍ଥାର ସୁଧାର ପାଇଁ ସ୍ୱାମୀ ରାଜେନ୍ଦ୍ର ନବବିବାହିତା ପତ୍ନୀକୁ ନେଇଯାଇଥିଲେ ନିଜ କର୍ମସ୍ଥଳ ସୁଦୂର ତାମିଲନାଡ଼ୁକୁ। ସେଠାରେ ଏକ ଘରୋଇ କମ୍ପାନୀରେ ଉଭୟ ସ୍ୱାମୀ ସ୍ତ୍ରୀ କାମ କରିଆସୁଥିଲେ। ସାଂସାରିକ ବନ୍ଧନରେ ଅଫୁରନ୍ତ ଖୁସିର ଲହରୀ ମଧ୍ୟରେ କନ୍ୟା ସନ୍ତାନଟିଏ ପାଇ ବେଶ ଖୁସି ରହିଆସୁଥିଲେ ଉକ୍ତ ଦମ୍ପତି। ମାତ୍ର ଦେହର ଭୋକ ରାଜେନ୍ଦ୍ରଙ୍କ କାମୁକ ଭାବନାକୁ ପ୍ରଜ୍ୱଳିତ କରିଥିଲା। ନିଜ ଘର ଲୋକଙ୍କ ପ୍ରରୋଚନାରେ ଗାଁକୁ ଯାଇ ଦ୍ୱିତୀୟ ବିବାହର ସ୍ୱପ୍ନ ଦେଖିଥିଲା ସେ। ଫଳରେ ବିବାହ ସମୟରେ ପତିପତ୍ନୀର ମର୍ଯ୍ୟାଦା ଭୁଲିଯାଇ ପତ୍ନୀ ସସ୍ମିତାର ଅଜାଣତରେ ଘରୋଇ କମ୍ପାନୀ ମାଲିକଙ୍କଠାରୁ 3 ଲକ୍ଷ ଟଙ୍କା ନେଇ ଲୁଚି ତାମିଲନାଡ଼ୁର ଗାଁ ମୁହାଁ ହୋଇଥିଲା। ଏହି ଖବର ଜାଣିବା ପରେ ସସ୍ମିତା ନିଜର କନ୍ୟା ସହ ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଥିଲା ବେଳେ କମ୍ପାନୀ ମାଲିକ ପତିର ଟଙ୍କା ନ ସୁଝିବା ଯିବାକୁ ଦେଇନଥିଲା। ତେବେ ବହୁ କାକୁତି ମିନତି ପରେ ନିଜ 7 ବର୍ଷର ଝିଅକୁ ଧରି ଗାଁକୁ ଫେରିଥିଲା ସସ୍ମିତା। ମାତ୍ର ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାର ଜାଣି ପ୍ରତିବାଦ କରିବାକୁ ଯାଇ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣରେ ଅଳ୍ପକେ ବଞ୍ଚିଯାଇଛନ୍ତି ସେ। ରାତାରାତି କନ୍ୟା ସହ ପିତ୍ରାଳୟ ଫେରି ବାସୁଦେବପୁର ଥାନାରେ ଆଜି ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ସସ୍ମିତା। ଅଭିଯୁକ୍ତ କର୍ମେ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିବାହ ସମୟରେ ତାର ଗରିବ ପିତାମାତା ଯୌତୁକ ବାବଦକୁ ଯେଉଁ 50,000 ଟଙ୍କା ସୁନା ଅଳଙ୍କାର ଆସବାବପତ୍ର ମାନ ଦେଇଥିଲେ ତାହା ଫେରସ୍ତ ପାଇଁ ଅନୁରୋଧ କରିଛନ୍ତି।